ମୁଁ ଯେଉଁ ଭିଡ଼ିଓ ଗତ 7/10/2000 ଲେଖାରେ ଜଗତସିଂହପୁର ଜିଲ୍ଲାର କୁଜମ ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତ କରଥୁରା ଗ୍ରାମର ମାୟାଧର ସେଠୀଙ୍କର 10 ବର୍ଷର ଅପେକ୍ଷା ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଉପରେ ବନାଇଥିଲି। ଏଇ ଭିଡ଼ିଓର ମୋର କିଛି ପରିବର୍ତ୍ତନ ଆସିଛି। ଏ ଭିଡ଼ିଓ କେମିତି ପରିବର୍ତ୍ତନ ଆସିଲା ସେ ବାବଦରେ ଆପଣଙ୍କୁ ଜଣାଉଛି। ସରକାରଙ୍କର ମଧୁବାବୁ ପେନ୍ସନ୍ ଯୋଜନା ଅନୁସାରେ 60 ବର୍ଷରୁ ଉର୍ଦ୍ଧ ଲୋକମାନଙ୍କୁ ପ୍ରତି ମାସରେ 300 ଟଙ୍କା ମିଳିବାର ବ୍ୟବସ୍ଥା ଥିଲେ ମଧ୍ୟ 70 ବର୍ଷ ବୟସ୍କ ମାଧୁର ସେଠି ଏହି ଯୋଜନାରୁ ବଞ୍ଚିତ ଅଛନ୍ତି। ଆପଣ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ କ'ଣ କ'ଣ ସବୁ କରିଛନ୍ତି, କେଉଁଠିକି ଯାଇଛନ୍ତି? 8 ଥର ଇଏ କଲେ ମିଳୁନି, ରିପୋର୍ଟ କରୁଛି ଚେୟାରମ୍ୟାନ୍ ରିପୋର୍ଟ କରୁଛି, ଡାକ୍ତର ସାର୍ଟିଫିକେଟ୍ କରୁଛି, ବିଡ଼ିଓ ରିପୋର୍ଟ କରୁଛି, ଆଉ ନମିନୀଙ୍କୁ ରିପୋର୍ଟ କରୁଛି, ହେଉନି। ଆଉ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଯେଉଁ ଭିଡ଼ିଓ ମୁଁ ବନାଇଲି ସେ ଭିଡ଼ିଓକୁ ମୁଁ ବ୍ଲକ୍ ଡେଭଲପମେଣ୍ଟ ଅଫିସରଙ୍କ ଫୋନ୍ ନମ୍ବର ବାହାର କରି ତାଙ୍କୁ କଲ୍ କଲି ଏବଂ ମାୟାଧର ସେଠୀଙ୍କର ସମସ୍ତ ସମସ୍ୟା ତାଙ୍କୁ ଜଣାଇଲି। ମୁଁ କିଛି ଦିନ ବାଦ ଯାଇ ତାଙ୍କ ପାଖରେ ପହଞ୍ଚିଲି ଏବଂ ତାଙ୍କୁ ବନେଇଥିବା ଭିଡ଼ିଓଟି କ୍ୟାମେରା ମାଧ୍ୟମରେ ଦେଖାଇଲି। ସେ ଭିଡ଼ିଓକୁ ଦେଖିସାରିଲା ପରେ ସେ କହିଲେ ଯେ ଏ ସମସ୍ୟାର ସମାଧାନ ମୋ ଲେବୁଲରେ ଯାହା ହେଇପାରିବ ମୁଁ ନିଶ୍ଚିତ ଭାବରେ କରିବି। କିନ୍ତୁ ମୁଁ ଚୁପ୍ ବସିନଥିଲି, ମୁଁ ବି ମୋ ଲେବୁଲରେ କ'ଣ ହେଇପାରିବ ମୁଁ ଚେଷ୍ଟା କରୁଥିଲି। ଆମର ପଲ୍ଲୀ ସଭାରେ ମଧ୍ୟ ତାଙ୍କର ନାଁ ଲେଖା ଦେଇଥିଲି ଯେ ତାଙ୍କର ବାର୍ଦ୍ଧକ୍ୟବ୍ରତ ହେବା ଦରକାର। ତା'ପରେ VLW ଯାଇ ଦେଖା କରିଥିଲି, ତା କିଛି ଦିନ ପରେ ଯାଇକି ଭିଡ଼ିଓ ଦେଖା କଲି କ'ଣ ହେଲା, ସେ କେସ୍ର ସମାଧାନ ହେଲା କି ନାହିଁ। ଏହିସବୁ ଭିତରେ ବ୍ଲକ୍ ଡେଭଲପମେଣ୍ଟ ଅଫିସର କହିଲେ ଯେ ହେଇଯାଇଛି ଏବଂ ଏ ମାୟାଧର ସେଠୀଙ୍କର ମାସକୁ 300 ହିସାବରେ ବର୍ଷକୁ 3600 ଟଙ୍କା ପ୍ରଥମ ଥର ପାଇଁ ଦେଇଥିଲେ, ଏଣିକି ପ୍ରତି ମାସରେ ସେ 300 ଟଙ୍କା ହିସାବରେ ପାଇଚାଲିବେ। ସାର୍, ଏ ଯେଉଁ ମାୟାଧର କେସ୍ର ସମସ୍ୟା ମୁଁ ଆପଣଙ୍କୁ ଜଣାଇଥିଲି, ସମସ୍ୟା ଆପଣ କିପରି ଭାବେ ସମାଧାନ କଲେ? ଆପଣ ସମସ୍ୟା ଜଣାଇଥିବାରୁ ଧନ୍ୟବାଦ। ଯାହା ହେଉ, ସମସ୍ତ କର୍ମଚାରୀ ଜିଲ୍ଲା ଅଫିସର ସହଯୋଗ କ୍ରମେ, ଆପଣମାନଙ୍କ ସାମ୍ବାଦିକ ବନ୍ଧୁ ସହଯୋଗ କ୍ରମେ ପ୍ରସ୍ତୁତି ହେଇଥିବା କାମକୁ ଆମେ ସମ୍ପୂର୍ଣ୍ଣ କରିଛୁ। ମୋତେ ବହୁତ ଖୁସି ଲାଗିଲା ଯେ ଯାହା ହଉ ମୁଁ ମାୟାଧର ସେଠୀଙ୍କର ଏଇ ଭିଡ଼ିଓ ବନେଇକରି ମାୟାଧର ସେଠୀଙ୍କର ସମସ୍ୟାର ସମାଧାନ କରିପାରିଛି। ଆଉ ତାଙ୍କ ସହିତ ଏକା ଦିନରେ ବ୍ଲକରେ ହେଉ ବା ପଞ୍ଚାୟତରେ ହେଉ ବହୁତ ଲୋକ ବୃଦ୍ଧ ଲୋକମାନେ ବାର୍ଦ୍ଧକ୍ୟ ଭତ୍ତା ପାଇଛନ୍ତି। ମାୟାଧର ସେଠୀ ପ୍ରଶାନ୍ତ କୁମାର ସେଠୀ, ଜଣେ ଅନୁପମ ସାମ୍ବାଦିକ ବ୍ଲକରେ କାମ କରୁଛନ୍ତି, ତାଙ୍କ ଜରିଆରେ କରାଇଦେଲେ ପୁଣି କେତେ ବର୍ଷ ହେଲା ଲାଗୁଥିଲେ ହୋଇପାରୁନଥିଲା, ସେଥିପାଇଁ ଆମେ ଖୁସି ଅଛୁ ସମସ୍ତେ। ମୁଁ ଅନୁପମା, କୁଜଙ୍ଗ ବ୍ଲକ, ଜଗତସିଂହପୁର, ଓଡ଼ିଶାରୁ ଇଣ୍ଡିଆ ଅନ୍ହର୍ଡ଼ ପାଇଁ।